ନମସ୍କାର ଦର୍ଶକ ବନ୍ଧୁ ଆସନ୍ତୁ ଦେଖିବା ଆଜିର ଯାତ୍ରା ଅପଡେଟ୍। କୋଉ ଯାତ୍ରାପାର୍ଟି କେଉଁଠି ପଡ଼ିଛି ଦେଖିବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯାତ୍ରା ପ୍ରେମୀ ଦୁର୍ଗା ଶ୍ରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ସ୍ଥାନ ପାରିପଟଳି ସାତଶଙ୍ଖପୁରୀ। କଳିଙ୍ଗ ଗଣନାଟ୍ୟ ଚତୁର୍ଥ ରଜନୀ ସାତଭଉଣୀ ଭଦ୍ରକ। ଆଜିର ନାଟକ ହସରେ ତମେ ନା ଲୁହରେ ତମେ। ଯାତ୍ରା ଇନ୍ଦ୍ରଭୁବନ ତୃତୀୟ ରଜନୀ ଟୁଙ୍କୁଣା ଆନନ୍ଦ କେନ୍ଦୁଝର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରଜନୀ ସ୍ଥାନ ବାରାହାଟିପୁରା ଘଟଗାଁ କେନ୍ଦୁଝର। ଆଜିର ନାଟକ ଜଗା ଧରିଛି ଜୀବନ ପଘା। ଯାତ୍ରା ରାଜନନ୍ଦିନୀ ଦ୍ୱିତୀୟ ରଜନୀ ଶ୍ରୀଲନ୍ଦି ବସୁଞ୍ଜା ଭଦ୍ରକ। ଆଜିର ନାଟକ ରହି ରହି ଆସେ ଅଦେଖା ସାଥୀ। ପାର୍ବତୀ ଗଣନାଟ୍ୟ ଚତୁର୍ଥ ରଜନୀ ସ୍ଥାନ ବୈପାରୀଗୁଡ଼ା ଗୌଡ଼ସାହି ଜୟପୁର କୋରାପୁଟ। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। ଯାତ୍ରା ସ୍ୱପ୍ନମହଲ ଚତୁର୍ଥ ରଜନୀ କୋକରାବାଲି ବ୍ରହ୍ମଗିରି। ଆଜିର ନାଟକ ଶେଷ ସାକ୍ଷୀ ଚକା ଆଖି। ଶେଷ ସାକ୍ଷୀ ଚକା ଆଖି। ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ରଜନୀ ଦହପଡ଼ା ଫୁଲାଡ଼ି ବାଲେଶ୍ୱର। ଆଜିର ନାଟକ ନଖିନା ନାନୀ ପୁଅ ଭଗିଆ। ଶିବାନୀ ଗଣନାଟ୍ୟ ପ୍ରଥମ ରଜନୀ ସ୍ଥାନ ସାହାଡ଼ା ସୁନିକଣ୍ଟା ବଣିଆ କୋରେଇ ଯାଜପୁର। ଆଜିର ନାଟକ ରଙ୍ଗ ବଜାରର ରଙ୍ଗନାୟିକା। ତୁଳସୀ ଗଣନାଟ୍ୟ ପ୍ରଥମ ରଜନୀ ସ୍ଥାନ ମୋତାବାଜ ହାଟଡି କେନ୍ଦୁଝର। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ଧଉଳି ପ୍ରଥମ ରଜନୀ ନୀଳକଣ୍ଠ ଭଦ୍ରକ। ଆଜିର ନାଟକ କିଏ କାନ୍ଦି ନାହିଁ ହାତ ଟେକ। କିଏ କାନ୍ଦି ନାହିଁ ହାତ ଟେକ। ସୁପରହିଟ୍ ନାଟକ ଭିଲିୟନ କାହ୍ନାଗଣ୍ଡା ଯାତ୍ରା ସିଂହ ବାହିନୀ ପ୍ରଥମ ରଜନୀ ସ୍ଥାନ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ବାଲେଶ୍ୱର। ଆଜିର ନାଟକ ରହିजाला ସାଥୀ ରାତି